Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ହେଇଛି 4:30। ତ ମୁଁ ତ ଡେଲି ଡେଲି 4:30ରେ ହିଁ ଉଠେ। ଉଠିକି ପ୍ରଥମେ ଖାଇବା ରେଡ଼ି କରେ, କାହିଁକିନା ଆମ ବାବୁ 5ଟା ବେଳେ ଡ୍ୟୁଟି ଯିବେ। ତ ସେଥିପାଇଁ ମୁଁ ଖାଇବା ପ୍ରଥମେ ରେଡ଼ି କରେ। ତ ଚାଲନ୍ତୁ, ଖାଇବା ରେଡ଼ି କରିବା। ଆଜି ମୁଁ ଆମ ବାବୁଙ୍କ ପାଇଁ ଭେଣ୍ଡି ଆଳୁ ଭଜା କରିଥିଲି, କାହିଁକିନା ସେ ସକାଳେ ସକାଳେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ପଖାଳ ଆଉ ଭେଣ୍ଡି ଆଳୁ ଭଜା ଦେଇଥିଲି। ତା ସାଙ୍ଗରେ ଦୁଇଟି ଲଙ୍କା ଆଉ ପିଆଜ ଦେଇଥିଲି। ଟିଫିନ୍ ରେଡ଼ି ହେଇଗଲା। ତାପରେ ବାବୁଙ୍କ ପାଇଁ ମୁଁ କ୍ଷୀର ଆଉ ହର୍ଲିକ୍ସ ଗୋଳେଇକି ରଖିଥିଲି। ସେ ସକାଳେ ଗଲେ ହର୍ଲିକ୍ସ ଆଉ କ୍ଷୀର ପିଇକି ଯାଆନ୍ତି। ତ ବାବୁ ଚାଲିଲେ ଡ୍ୟୁଟି। ଦେଖନ୍ତୁ, ଏଯାଏଁ କେତେ ଅନ୍ଧାର ହେଇଛି, ଫର୍ଚା ହିଁ ପଡ଼ିନାହିଁ। ସୂର୍ଯ୍ୟ ମହାଦେବଙ୍କ ଦେଖା ହିଁ ମିଳିନାହିଁ ଏଯାଏଁ। ତାପରେ ବାବୁ ଚାଲିଲା ପରେ ମୁଁ ଘର ଦ୍ୱାର ସବୁ ଭଲ ଭାବେ ଖରିକି ଦେଇ ସଫା କଲି। ତାପରେ ବାହାରେ କିଛି ଗୋବର ପାଣି ଛିଞ୍ଚି ବାହାରକୁ ବି ଭଲ ଭାବେ ଖରିକିକି ସଫା କରିଦେଲି। ଏବେ ଟିକେ ଟିକେ ସୂର୍ଯ୍ୟ ମହାଦେବଙ୍କ ଦର୍ଶନ ମିଳିଲାଣି। ଯେହେତୁ ଆଜି ଗଣେଶ ପୂଜା, ତ ଗଣେଶ ଫଟୋ ପୂଜା କରିବି ବୋଲି ମୁଁ ଡେକୋରେଟ୍ କରିଛି ମୋ ରୁମ୍କୁ। ତ ଦେଖନ୍ତୁ, ଡେକୋରେଟ୍ଟି କେମିତି ଲାଗୁଛି, ନିଶ୍ଚୟ ଜଣେଇବେ। ତାପରେ ମୁଁ ଗାଧେଇ ପାଧେଇ ସଜବାଜ ହେଇ ପୁରା ରେଡ଼ି ହେଇଗଲି ପୂଜା କରିବା ଲାଗି। ଟିକେ ଛଟିକି ହେଇଗଲି ଆଉ ତାପରେ ମୁଁ ଗଣେଶ ଠାକୁରଙ୍କୁ ପୂଜା କରିବାରେ ଲାଗିଗଲି। मुख को चोंदिल लाल विराजे सुत गौरी हर को, हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ବାପାଙ୍କ ପାଇଁ ଗୋଟେ like, comment, share and subscribe ନିଶ୍ଚୟ କରିବେ। ଗଣପତି ବାପ୍ପା ମୋରିଆ।